आमे पढ़ुचु ब्लेसिंग्स ऑफ द ग्रेस। आज जो चैप्टर आरंभ करू ताला सम रिकलेक्शंस फेरी टेल्स ऊपर माँ कहते यू नो व्हेन आई वाज यंग very small about 5 or 6 years old I was capable of guiding myself जानते खूब सान थी 5-6 वर्षर से मुझे निजक परिचालित करी I knew what was pleasing and good for me and what was not. मतलब मुझे जानी कौटा मो ठीक कौटा भल और कौटा भल नुहे. When I was a child, I loved these fairy tales very much. मतलब मुझे सान थी पिला बेले थी ए परी गप गुड़ाक मत बहुत भल लगता. I passed hours reading these tales. ये गप पढ़ी घंटा घंटा बिताई दूसरी. Truly I enjoyed them. भल लगता बहुत सतरे. But only the fairy tales, full of sweetness, of harmony, with pleasing and beautiful events, nice things, and which showed the good side of life. से गपटी भल लगुला उपभोग करी भल बारंबार पढ़ुली जो गुड़ाक मधुरतार संगति सुखप्रद सौंदर्य परिपूर्ण एवं जहाँ जीवनर एक उत्तम दिग को देखाए सब which showed the good side of life, but never the tales which described the bad, the pain, the bad qualities, or the characters that degenerate. से गुड़ाक भल लगुन जोड़ाक जीवनर एक खराब दिग को देखा जहाँ दुख कष्ट परिपूर्ण जहाँ मंद और असुविधा हिंसा परिपूर्ण एसबू जहाँ व्यक्ति को तल को नहीं जाए all that I never did. I had a spontaneous horror for these tales. A स्वतःस्फूर्त भाव एक विरक्ति थिला ए सब गप प्रति. I did not like those bizarre and petty tales, but the beautiful stories. I had a great liking for them. सौंदर्य परिपूर्ण गपुड़ी प्रति बहुत आग्रह थिला. And I remember that in my imagination मन अच्छी मु कल्पना करी आई वुड एंटर द स्काइज मुझे आकाश रे उड़ूली एंड द क्लाउड्स मेघ भितर जाऊली द हेवेन्स उच्चतर लोक स्वर्ग भितर पशुली कल्पना रे ऑल दैट वाज ब्यूटीफुल इन द टेल्स द वंडर्स जहाँ सब गपर पढ़ुली जो महान चमत्कार कथा भावुली द प्लेसेस एंड द पीसफुल एंड जॉयस प्लेसेस से सब जगह मुझे बुलूली कल्पना रे जहाँ आनंद परिपूर्ण ऑल दैट प्लीज मी वेरी मच या मत बहुत भल लगुला एंड आई एंटर्ड दिस प्लेसेस इन माय इमेजिनेशन आई डिड ऑल दिस बाय माय सेल्फ मुझे निजे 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 कल्पना करी निजे बसुली ये सब मत बहुत भल लगुला आई नो हाउ टू चूज गुड फ्रॉम बैड खराब रू भल को अलग कर भावुली एटी गोटे विषय जानवा जे कल्पना करे जना पड़ जाए लोक सुंदर को पचराई जे आप कौन भल लगुला पिलादिन माँ को पचराई माँ एका कथा सुंदर एका कथा कहते जे जो गप गुड़िक ट्राजेडी शेष होती जमा भल लगुन जो गप ट्राजेडी शेष जो गप सब मिलन शेष होती हारमोनी शेष होती माँ बहुत भल लगुला यहाँ कौन हुए अधिकांश समय आम जो खराब चिंता करूँ किए के गोटे फिल्म देखी देखी न तुम शुणी मदर इंडिया बोली मदर इंडिया गोटे फिल्म थी से मन नहीं किए हिरो हिरोइन थे मुझे देखनी मुझे शुणी गपटा जहाँ से गप आरंभ से ट्राजेडी से पुणी बहुत भल पुरस्कार पाइला भल है से लोकंर से भाई टेस्ट थी रुचि थी जो गुड़ाक ट्राजेडी भल लगुला से पसंद कराला जो गप गप गुड़े हिरो हिरोइन सब मरी जाए तो मरीगला रही कौन कौन गप देखा यह भाव किंतु तार उल्टाटा चली आसला जे हिरो आकाश उड़े हिरोइन आकाश उड़े ये भी भल लगे ये बर बेटर सब मरी मारी जा अपेक्षा
ଇମାଜିନେସନ୍ ଅନେକ ସମୟରେ ଏକ୍ସପିରିଏନ୍ସକୁ ନେଇ ଆସେ ବା ଏକ୍ସପିରିଏନ୍ସ ଆସିବା ପୂର୍ବରୁ ଇମାଜିନେସନ୍ ଚାଲି ଆସେ। ଜଣେ ମନେକର ମା ବର୍ଣ୍ଣନା କରିଛନ୍ତି ତୁମେ କ'ଣ କରିବ ନା ସମୁଦ୍ର ପାଖେ ଠିଆ ହେବ, ଭାବିବ ମୁଁ ସମୁଦ୍ର ହେଇଯାଇଛି, କିମ୍ବା ଆକାଶରେ କହିଲେ ମୁଁ ଆକାଶରେ ବୁଲୁଥିଲି ବୋଲି ଆକାଶ ହେଇଯିବ, ନିଜେ ଆକାଶ ସାଙ୍ଗେ ଏକ ହେଇଯିବ। ଏଭଳି ହେଲେ ଲିମିଟେସନ୍ ମନର ଭାଙ୍ଗିଯାଏ, ବହୁତ ମନର ଯେଉଁ ଲିମିଟେସନ୍ ଭାଙ୍ଗିଯାଏ। ଯେ କଳ୍ପନା କରିବ ଲୋକମାନେ ସବୁବେଳେ ହସୁଥାନ୍ତେ, ମନ ଖୁସି କରିଥାନ୍ତେ, କେତେ ଭଲ ହେଇଥାନ୍ତା, କେହି କାହା ବିରୁଦ୍ଧରେ କହନ୍ତେ ନାହିଁ, ଏକ ସଙ୍ଗତି ଆସିଥାନ୍ତା ସବୁଆଡ଼େ, କେତେ ଭଲ ଲାଗିଥାନ୍ତା। ଯେଉଁଠି ଅସଙ୍ଗତି ରହିଛି ସେଠି ସଙ୍ଗତି ଆସନ୍ତା, ଯେଉଁଠି ବୁଝାମଣା ନାହିଁ ସେଠି ବୁଝାମଣା ଆସନ୍ତା, ଏବଂ ସମସ୍ତେ ହସୁଥାନ୍ତେ, କାହା ଦେହ ଖରାପ ହୁଅନ୍ତାନି, କାହା ମନ ଖରାପ ହୁଅନ୍ତାନି, କେତେ ବଢ଼ିଆ ହୁଅନ୍ତା, ସମସ୍ତେ ବୁଝିପାରନ୍ତେ। ଏଭଳି ଇମାଜିନେସନ୍ ଏଇ କଳ୍ପନା ଗୁଡ଼ିଏ କ'ଣ କରେ, ରିଏଲିଟିକି ଡାକି ଆଣେ, ରିଏଲିଟି ଆସିବା ପାଇଁ ପଥ ପରିଷ୍କାର କରିଦିଏ। ଆଉ ଯେତେବେଳେ ତୁମେ ସବୁବେଳେ ଭାବିବ ଆଜି ହସୁଛ ନା କାଲି ପୁଣି କାନ୍ଦିବୁ ଆଉ ଥରେ, ଯିଏ ଜୋରରେ ହସିବ ତାକୁ ଏଇଆ କୁହାଯିବ। ତା'ମାନେ ଭଲ ପଛରେ ମନ୍ଦ ଯେମିତି ଥାଏ, ଏଗୁଡ଼ାକ ଯାହା ହଉ ପଛେ ଆଧ୍ୟାତ୍ମିକ ଜୀବନ ପାଇଁ କେବେ ଭଲ ନୁହେଁ, କେବେ ବି ଭଲ ନୁହେଁ। ଆଉ ଗୋଟେ ବିଷୟ ପଢ଼ିବା, କ୍ୟୁର୍ଡ ବାଇ ରେନ୍। I remember an incident. Now, ଗୋଟେ କଥା ମୋର ମନେ ପଡ଼ୁଛି। It was a long time ago, but it is as clear as if it had happened some days back. ମୁଁ କହିଲେ ବହୁତ ଦିନ ତଳ ଗୋଟେ ଘଟଣା, ସେ କାଲି ଭଳିଆ ମୋର ମନେ ପଡ଼ୁଛି। I had a fever and I was feeling uneasy. ମୋ ଜ୍ୱର ହେଇଥିଲା, ଖରାପ ଲାଗୁଥିଲା। So I went out the house for a walk in the fields to breathe the fresh air. ସେଥିପାଇଁ ମୁଁ ବାହାରକୁ ଚାଲିଗଲି, ରାସ୍ତାରେ ବୁଲିଲି ପଡ଼ିଆରେ, ଯାହାଫଳରେ ଫ୍ରେଶ୍ ଏୟାର ମୁଁ ଟିକେ ଭଲ ପବନ ପାଇପାରିବି। ସଡନ୍ଲି ଇଟ୍ ଷ୍ଟାର୍ଟେଡ୍ ଟୁ ରେନ୍। ହଠାତ୍ କ'ଣ ହେଲା ନା ବର୍ଷା ହେବାକୁ ଆରମ୍ଭ କଲା। ଆଣ୍ଡ ଆଇ ୱାଜ୍ ଇନ୍ ଦ ମିଡଲ୍ ଅଫ୍ ଦି ମେଡୋଜ୍ ଏଲୋନ୍। ପଡ଼ିଆର ମଝିରେ ମୁଁ ଏକୁଟିଆ ଥିଲି। ୱିଥ୍ ଦ ଭାଷ୍ଟ ସ୍କାଏ ଏଭଭ୍ ମି ଫର୍ ସେଲ୍ଟର। ଉପରେ ଥିଲା ବିରାଟ ଆକାଶ ଥିଲା, ଆଣ୍ଡ ନଥିଙ୍ଗ ଅଲ୍ ରାଉଣ୍ଡ, ଆଉ କେଉଁଠି କିଛି ନଥିଲା। ଆଣ୍ଡ ଇଟ୍ ୱାଜ୍ ପୋରିଂ, ବର୍ଷା ଢାଳି ହେଉଥିଲା। ଆଣ୍ଡ ଆଇ ୱାଜ୍, ବେଶୀ ବର୍ଷା ହେବାକୁ କ'ଣ କହନ୍ତି? ରେନିଂ କ୍ୟାଟ୍ସ ଆଣ୍ଡ ଡଗ୍ସ, ରେନିଂ କ୍ୟାଟ୍ସ ଆଣ୍ଡ ଡଗ୍ସ ବୋଲି କହନ୍ତି। ତାପରେ ଟିକେ ବେଶୀ ତାଠୁ ବର୍ଷା ହେଲେ କ'ଣ ଟାଇଗର୍ସ ଆଣ୍ଡ ଲାୟନ୍ସ ସବୁ ବୋଧେ। ଆଚ୍ଛା। and I was enjoying myself and chuckling like a little child free of worries. ମୋତେ ବହୁତ ଭଲ ଲାଗୁଥିଲା, ଏବଂ ମୋତେ ଯେମିତି ସାନ ପିଲାଙ୍କୁ ଭଲ ଲାଗେ ନାଚନ୍ତି ଖୁସିରେ, ମୁଁ ସେୟା ଖୁସି ହେଇଯାଉଥିଲି। I was completely wet and water ran down my body. ପୁରା ଓଦା ହେଇ ପଡ଼ିଥିଲି, ଆଉ ପାଣି ମୋ ଦେହରୁ ନିଗିଡ଼ି ଯାଉଥିଲା। I remained like that so that the rain may wash me off all my defects. ମୁଁ ସେମିତି ଅପେକ୍ଷା କରିଥିଲି, ବର୍ଷା ଯେଉଁ ହେଉଛି ମୋର ସକଳ ଦୁର୍ବଳତାକୁ ସେ ଦୂର କରିଦେବ। And all my pains and charge me with the force and energy that it contains. ଏବଂ ସକଳ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଦୂର କରିଦେବ, ମୋତେ ପୁଣି ଶକ୍ତି ଏବଂ ବଳରେ ପରିପୂର୍ଣ୍ଣ କରିଦେବ। I felt already a sort of peace and sweetness entering in me and the body. ଗୋଟେ ଶାନ୍ତି ଏବଂ ମଧୁରତା ମୁଁ ଅନୁଭବ କରିଥିଲି, ସେ ମୋ ଶରୀର ଭିତରେ ପ୍ରବେଶ କରୁଛି, ଏବଂ ଗନ୍ was vibrating physically with an unknown joy. ସମଗ୍ର ଶରୀର ଏକ ଅଜଣା ଆନନ୍ଦରେ ସ୍ପନ୍ଦିତ ହେଉଥିଲା। and my fever and all that gone. ଜ୍ୱର ଛାଡ଼ିଗଲା, ବାକି ସବୁ ଭଲ ହେଇଗଲା। I was feeling not only normal but also full of vigor. କେବଳ ସାଧାରଣ ଅବସ୍ଥା ସ୍ୱାସ୍ଥ୍ୟ ଅନୁଭବ କଲିନି, କିନ୍ତୁ ଏକ ବିଶାଳ ଶକ୍ତି ଦ୍ୱାରା ଅନୁଭବ କଲି, ଏକ ବଳ ଅନୁଭବ କଲି। In half an hour I knew what the rain could do. ଅଧଘଣ୍ଟା ଭିତରେ ବୁଝିପାରିଲି ବର୍ଷାର କେତେ ମହତ୍ଵ ରହିଛି। For me it was truly an experience. ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ଥିଲା। If man could take advantage of all that nature offers, ଯଦି ମଣିଷ ଯାହା ପ୍ରକୃତି ଦିଏ ତାର ସୁଯୋଗ ଜଣେ ଗ୍ରହଣ କରେ, without his mind intervening, ମନ ତାପରେ ହସ୍ତକ୍ଷେପ କରିନଥାଏ, he could have avoided much harm, much worry. ସେ ବହୁତ ଦୁଃଖ କଷ୍ଟ, ବହୁତ ମନ ଖରାପକୁ ସେ ଦୂର କରିପାରିବ। In order to live a simple and healthy life, ଯଦି ଗୋଟେ ସରଳ ଏବଂ ସ୍ୱାସ୍ଥ୍ୟଗତ ଜୀବନ ଦରକାର କରେ, ତାହା ସେ ଆଣିକି ଦେବ। He is afraid of doing this and that, he is terrified of breaking his mental formation.
से कौन करे या करेनि ता करबनी ये सब विभिन्न रकम मानसिक जो परिकल्पना ताको भांगिया को से चाहे नहीं आम जहाँ जो विश्वास करता कि आम ग्रहण ताको भांगिया को चाहूनी जो रकम भाव विश्वास आमर थाए या कले या हम ता कले ता हम बहु वर्ष तले लंग लंग बैक अनेक वर्ष मुझे जन्म ही नी कि आमती से कौन होता ना जदि कौन सी किए गोटे तार थंडा धरची देह खराब होती पानी मागिले लोक दिखती पर्टिकुलाली जो मैंने प्रेगनेंट वोमेन जो मैंने गर्भवती महिला मैंने से पानी मागे देवे कहीं सन्निपात होमती केते लोक मरी तार उल्टाटा तापर कहुई मन जन को ज्वर है मुझे डाक्तर सम्मुखीन होती सेमती ज्वर है ज्वर है बेले पोछि दिखती कि जान ओदा कनारे ओदा गामुछा पोछि दिखती पोछिदे ज्वर छाड़ जाए कमी जाए से मैंने डाक्तर कहती जे फैन बंद करद घोड़े पड़े भल हम यहाँ ठीक आटीट्यूड नुहे आटीट्यूड मॉडर्न आटीट्यूड से धीरे धीरे उठी आसला डाक्तर मैंने तार अंशग्रहण कर बहुत मुझे बहु वर्ष तल कथा कहूँ से मैंने कहते जे पानी दब ओदा टिके ज्वर बहुत सन्निपात हो anyhow if man could take advantage of all that nature offers without his mind intervening he could have avoided much harm much worry in order to live a simple and healthy life से बहुत असुविधा दूर कर पारता जदि प्रकृति जो सुजोग दूसरी ग्रहण करता he is afraid of doing this and that he is terrified of breaking his mental formation and he recoils before his habits and his past जे तार अभ्यास तार अतीत को से जाबुड़ी धर रखा चाहे पारी को चाहे if he were not afraid if he were not afraid if he did not have this fear fear it is a fear which gnaws at every existence he could have lived a noble and gracious life जब से भय करनी भय दूर रही था ताहले अनेक असुविधा अनेक असुविधा से दूर कर एक महान जीवन से महान जीवन यापन कर बट इट इज बेटर नॉट टू स्पीक अबाउट दिस मेजरेबल कंडीशन ऑल दैट ही लैक्स से विषय कथबार्ता कहवा न कहवा भल को दुख कष्ट मनुष्य रही जो असुविधा मनुष्य रही द रेन इट इज लाइक ए ग्रेस दैट गॉड सेंड्स टू ब्लेस द अर्थ वर्षा कौन भगवान का एक कृपा जहाँ भगवान पृथ्वी पृष्ठ पठे पृथ्वी को आशीर्वाद करने एंड टू प्यूरिफाई इट शुद्धता आने इट इज दिस दैट गिव्स लाइफ टू नेचर एंड द एनिमल्स वर्षा ही प्रकृति को एवं पशु मान को जीवन दान करता है इट हैज एन एक्सट्राऑर्डिनरी पावर ऑफ प्यूरिफिकेशन वर्षार एक शुद्ध होगापी पवित्रता आने एक अद्भुत शक्ति रही इट हेल्प्स व्हेन इट कम्स डाउन इट विविफाइज नेचर फिल्स विथ द जॉय ऑफ लाइफ वर्षा जो हुए से कौन करे ना प्रकृति संपूर्ण भाव में परिपूर्ण आप्लुत हो जाए एवं जीवन में आनंद चली आसे इट हेल्प्स अस इन सो मेनी वेज विभिन्न भाव में साहाय्य करे as soon as the rain comes down जो वर्षा को आरंभ करे इट प्यूरिफाइज द एटमॉस्फेयर फॉर ऑल द नेगेटिव फॉर्मेशन परिवेश रे जो सब नकारात्मक रूप सब थाए से दूर कर दिए दैट वी थ्रो इन द एयर एंड द हार्मफुल फोर्सेस दैट कंस्टेंटली ट्राई टू डिस्ट्रॉय अस जो विभिन्न शक्ति जहाँ हमको नष्ट कर देना चाहे जहाँ विभिन्न रूप चिंतार रूप अनुभव रूप विकृत सब परिवेश थाए से नष्ट कर दिए वर्षा इट मेक्स द एटमॉस्फेयर क्लियर एंड लिम्पिड एंड इन ए वे क्लीन्स द एटमॉस्फेयर ऑफ ऑल द इम्प्योरिटीज समग्र परिवेश को धोई दिए सफा कर दिए एवं सब अशुद्धता को दूर कर दिए देयर आर ऑल्सो द होस्टाइल फोर्सेस हु लिव इन द एटमॉस्फेयर एंड दे आर अफ्रेड ऑफ वाटर केतक विरुद्ध शक्ति जो मैंने परिवेश थाती से पानी की डरती भारी एंड एज सून एज इट रेन्स दे फ्ली वर्षा चल जाते छाड़ी एंड इफ दे कैनॉट दे आर डिजॉल्व
ଯଦି ଯାଇପାରିବନ୍ତିନି ବର୍ଷା ସକାଶେ ନଷ୍ଟ ହେଇଯାଆନ୍ତି ନିଜେ। ଦ୍ୟାଟ୍ ଇଜ୍ ହ୍ୱାଇ ଦେର୍ ଇଜ୍ ଏ ସର୍ଟ ଅଫ୍ ପିସ୍ ଦ୍ୟାଟ୍ ଇଜ୍ ଏଷ୍ଟାବ୍ଲିଶ୍ ଦ ଆଟମୋସ୍ଫିୟର ଆଫ୍ଟର ଦି ରେନ୍। ବର୍ଷା ହେଇସାରିଲା ପରେ ବହୁତ ଭଲ ଲାଗେ ସେଇ ସକାଶେ। On another occasion, the mother spoke about the good effects of the rain. ମା ପୁଣି କହିଲେ, the rain is for one who wants to purify himself. ବର୍ଷା ସେମାନଙ୍କ ପାଇଁ ଦରକାର ଯେଉଁମାନେ ନିଜ ଭିତରେ ପବିତ୍ରତା ଆଣିବାକୁ ଚାହାନ୍ତି। It washes you all of your defects, errors and your impurities. ଯେତେ ସବୁ ବାଧାବିଘ୍ନ ଥାଏ, ଦୋଷ ତ୍ରୁଟି ଥାଏ, ଯେତେ ସବୁ ଅଶୁଦ୍ଧତା ଥାଏ, ସେଥିରୁ ସେ ତୁମକୁ ମୁକ୍ତ କରେ। The rain has the power to purify the earth, the atmosphere and the people living in it. ବର୍ଷାର ଶକ୍ତି ଅଛି ଜଗତକୁ ଶୁଦ୍ଧ କରିବା ପାଇଁ, ପରିବେଶକୁ ଲୋକମାନେ ଯେଉଁମାନେ ବଞ୍ଚନ୍ତି ତାଙ୍କ ଭିତରେ ପବିତ୍ରତା ଆଣିବା ପାଇଁ। ବଟ୍ ୱାନ୍ ମଷ୍ଟ କିପ୍ ୱାନ୍ ସେଲ୍ଫ ଓପନ୍, ଜଣେ ନିଜକୁ ଖୋଲିକି ଧରି ରଖିବ। ୱିଦାଉଟ୍ ଦ ସ୍ଲାଇଟେଷ୍ଟ ଫିୟର୍, ଟିକେ ବି ଭୟ ନଥିବ। ଦି ଫିୟର୍ ଅଫ୍ କ୍ୟାଚିଂ କୋଲ୍ଡ ଅର୍ ଫଲିଂ ସିକ୍, ଏଇ ଭାବ ନଥିବ ଯେ ବର୍ଷାରେ ତିନ୍ତୁଛି ମୋତେ ନିଶ୍ଚୟ ଜ୍ୱର ହେବ, ଥଣ୍ଡା ଧରିବ, ଏକଥା ଜମା ତା ଭିତରେ ନଥିବ। If we keep ourselves open to the vast above us, ଯଦି ଊର୍ଦ୍ଧ୍ୱରେ ଯେଉଁ ବିଶାଳତା ରହିଛି ତା ଆଡ଼କୁ ଯଦି ଆମେ ନିଜେ ଖୋଲି ଧରୁ, ଲେଟ୍ ଦି ରେନ୍ ପ୍ୟୁରିଫାଏ ଅସ୍, ଆମେ କହୁ ବର୍ଷା ହେଉଛି ଆମକୁ ପବିତ୍ରତା ସେ ନେଇ ଆସୁ, ଶୁଦ୍ଧତା ନେଇ ଆସୁ, ଦେନ୍ ଦେର୍ ଇଜ୍ ଏ କଂକ୍ରିଟ୍ ରିଜଲ୍ଟ, ତାର ଏକ ବାସ୍ତବ ଫଳ ପଡ଼ିବ। ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ଉଦାର। ମା ତାଙ୍କୁ କହୁଛନ୍ତି ବର୍ଷାର କି ଚମତ୍କାରିତା, କହିଲେ ମା ଚାହାନ୍ତିନି ଯେ ଛତା ଧରିକି ଯାଉଛି ବୋଲି। ଉଦାର କ'ଣ କଲେ, ତାଙ୍କ ଛତା ଧରିଲେ ପକେଇଦେଲେ ତଳେ, ଉପର ମହଲ ତଳେ ଆସି ପଡ଼ିଲା। ସେଦିନଠୁ ସେ ଛତା ବ୍ୟବହାର କରିନାହାନ୍ତି। ଉଦାର ସେ ଛତା ବ୍ୟବହାର ମୂଳରୁ କରିନାହାନ୍ତି। ମା ମନା କଲେ। ସେ ଆଉ ତାଙ୍କର କ'ଣ ଗୋଟେ ମାୟୋପିଆ ଥିଲା, ମାୟୋପିଆ ହେଉଛି ସର୍ଟ ସାଇଟେଡ୍ ବୋଧେ ଭିଜନରେ, ହଁ, ସେଥିପାଇଁ ଚଷମା ସେ ବ୍ୟବହାର କରୁଥିଲେ। ମା ମନା କଲେ, ଚଷମା ଧରି ଫୋପାଡ଼ିଦେଲେ। ସେ ଆଉ ମାୟୋପିଆ ବି ଭଲ ହେଇଗଲା, ଚାଲିଛି, ଆଖି ଭଲ ହେଇଗଲା। କିନ୍ତୁ ଯେତେବେଳେ ତାଙ୍କ କାଟ୍ରାକ୍ଟ ହେଲା, ମା କହିଲେ ମୁଁ ଆଉ ମିରାକିଲ୍ କରିବିନି। ମା ମନା କଲେ, କହିଲେ ତୁ ଖୋଜ କିଛି ଗୋଟେ ମେଡ଼ିସିନ୍ ବା କିଛି ଗୋଟେ ଉପାୟ ବାହାର କର ଯାହାଫଳରେ ହଜାର ହଜାର ଲୋକ ଉପକୃତ ହେବେ, ମା ସାହାଯ୍ୟ କରିବେ। କିନ୍ତୁ ଉଦାର ତାକୁ ପାରିଲେନି। ବହୁତ ପରେ ଅପରେସନ୍ କଲେ କାଟ୍ରାକ୍ଟ। କମିଂ ଆଉଟ୍ ଅଫ୍ ଦି ବଡି, ଶରୀର ଭିତରୁ ବାହାରକୁ ଚାଲି ଆସିବା। ଆଚ୍ଛା, ମା ମଞ୍ଜୁର ଦୋଷ ମା କହୁଛନ୍ତି, ଇଟ୍ ଇଜ୍ ବ୍ୟୁଟିଫୁଲ୍ ଇଜ୍ ନଟ୍ ଇଟ୍, admire the leaves that somebody has given to her. These leaves would not find them here, they are from the oak tree. To see the colors, yes mother. ସେ କହୁଛନ୍ତି ଓକ୍ ଟ୍ରିର ଯେଉଁ ପତ୍ର ଗୁଡ଼ିକ ଥୁଆ ହେଇଛି, ଜଣକେ ଦେଇଛି, ହେଲେ ବହୁତ ବଢ଼ିଆ ହେଇଛି। ଆଚ୍ଛା, ମଦର shows a card she has received and these are narcissus flowers on the card, someone has brought them now from Switzerland. ଯେ ଯେଉଁ କାର୍ଡ଼ରେ ଯେଉଁ ପିକ୍ଚର କରାହେଇଛି କି ଗୋଟେ ପର୍ଟିକୁଲାର ଫୁଲ ଗୁଡ଼ିକ ଯେଉଁଗୁଡ଼ାକ ସୁଇଜରଲ୍ୟାଣ୍ଡରେ ଫୁଟେ। ମଦର ସ୍ପିକ୍ସ ଅବାଉଟ୍ ଦି ଅଦର ସିକ୍ସ ଆଣ୍ଡ ଦେନ୍ ସେଜ୍, ୟୁ ନୋ ୱାନ୍ ଅଫ୍ ଦି ଫାର୍ଷ୍ଟ ଟାଇମ୍ when I came out of my body, it was in a train. ପ୍ରଥମ ଥର ପାଇଁ ଯେତେବେଳେ ମୁଁ ଶରୀରରୁ ବାହାରକୁ ଚାଲି ଆସିଲି, ଗୋଟେ ଟ୍ରେନରେ ମୁଁ ଯାଉଥିଲି। I think it was one of the first times. Well, it was probably one of the first times. ମୁଁ ପ୍ରଥମ ଥର ପାଇଁ ଯଦି ମନେ ପଡ଼ୁଛି ଏଇ ଘଟଣା ଘଟିଲା। It happened like this. I was traveling in a fast train towards Marseille, ଜାଗାଟା ନା। It was a fast train which went directly from Paris to Marseille. Only it stopped briefly midway. ମୁଁ କହିଲି ଗୋଟେ ଟ୍ରେନ୍ ଗୋଟେ ପ୍ୟାରିସରୁ ଯାଉଥିଲା, ସେ ଜାଗା କହିଛନ୍ତି ସେଠିକି, ଖୁବ୍ ଶୀଘ୍ର ଯାଉଥିଲା, ମଝିରେ ଅଳ୍ପ ସମୟ ପାଇଁ ଅଟକୁଥିଲା। Only it stopped briefly midway. I forget the name of the station. Yes, it was Lion. Lion ହେଉଛି ଷ୍ଟେସନ ନା, ଯେଉଁଠି ଟିକେ ଅଳ୍ପ ସମୟ ପାଇଁ ଅଟକୁଥିଲା। This fast train started towards evening from Paris, stopped at Lion for some time minutes. Next morning we alighted in Marseille. ମଝିରେ ଅଳ୍ପ ସମୟ ପାଇଁ ସେ ଷ୍ଟେସନରେ ରୁହେ, ସକାଳୁ ଆମେ ଯାଇକି ସେ ଜାଗାରେ ପହଞ୍ଚାଉ। It was long the distance, but as it was a fast train which stopped nowhere except in Lyon, and it is the end of the night we found ourselves in Marseille. This train was fast. As I had the whole night to travel, I looked for a place in the compartment to sleep.
or to stretch myself. Then I lay down and I fell asleep. ଯେହେତୁ ମଝିରେ ଅଳ୍ପ ସମୟ ପାଇଁ ଅଟକୁଛି ଲାୟନ ବୋଲି ଜାଗାଟାରେ ଏବଂ ଆମେ ସନ୍ଧ୍ୟାବେଳେ ଟ୍ରେନରେ ଉଠୁଛୁ ସକାଳୁ ଯାଇକି ସେ ଜାଗାରେ ପହଞ୍ଚି ଯାଉଛୁ ଆଉ ବାଟରେ କେଉଁଠି ଅଟକୁନି ତେଣୁ ଏତେ ସମୟ ଯେଉଁ ଟ୍ରାଭେଲ୍ କରୁଛୁ ଯଦି ମା କହିଲେ ଗୋଟେ ଜାଗା ଖୋଜୁଥିଲେ ଟିକେ ବସିଯିବା ପାଇଁ ଟିକେ ଷ୍ଟ୍ରେଚ୍ ଟିକେ ଶୋଇ ପଡ଼ିଯିବା ପାଇଁ ଦେଖୁଥିଲି ଦେନ୍ ଆଇ ଲେ ଡାଉନ୍ ଆଣ୍ଡ ଆସିଲି କହିଲେ ମୁଁ ଟିକେ ଆରାମ କଲି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି then I came out of my body after some time and I began to wander in the train, in the corridors, in the long compartment where I saw people who were sleeping, each one in his own way. କହିଲେ ଯେ ବାହାରି ଆସିଲେ ବାହାରି ତାପରେ ସବୁ ଦେଖେ ବୁଲିବାକୁ ଆରମ୍ଭ କଲେ ବିଭିନ୍ନ ଜାଗା ଟ୍ରେନରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଶୋଇଛନ୍ତି ରେଷ୍ଟ ନେଉଛନ୍ତି ଏହା ଦେଖିଲେ each one in his own way. They slept soundly and I saw these people. I passed from one compartment to the other and I was floating here and there. କହିଲେ ମୁଁ ବୁଲୁଥିଲି ଭାସୁଥିଲି ଗୋଟେ ଜାଗାରୁ ଗୋଟେ ଜାଗା ଗୋଟେ କମ୍ପାର୍ଟମେଣ୍ଟ ଆଉ ଗୋଟେ କମ୍ପାର୍ଟମେଣ୍ଟ ଯାଇଥିଲି ଲୋକଙ୍କୁ ଦେଖୁଥିଲି It was so amazing to see these people who are sleeping peacefully. କେତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ ଲୋକ କେତେ ଶାନ୍ତିରେ ଶୋଇଛନ୍ତି I did not disturb them, but I saw them as clearly as one should see them with physical eyes. ମୁଁ ତାଙ୍କୁ ଡିଷ୍ଟର୍ବ କରିନଥିଲି କିନ୍ତୁ ଏମିତି ଖାଲି ଆଖିରେ ଦେଖାଯାଏ ଲୋକଙ୍କୁ ସେଭଳି ସମସ୍ତଙ୍କୁ ମୁଁ ଦେଖୁଥିଲି I tell you, it was as concrete as seeing them physically. ବାରମ୍ବାର କହିଲେ ଏକଦମ ବାସ୍ତବ ଲୋକ ଦେଖିଲା ଭଳିଆ ମୁଁ ସେମାନଙ୍କୁ ଦେଖୁଥିଲି Then I roamed a little more and I was returned. I saw that my body was rigid and immobile. କହିଲେ ଆଉ ଟିକେ ମୁଁ ବୁଲାବୁଲି କରି ପୁଣି ଶରୀର ଭିତରେ ଫେସି ଆସିଲି ଶରୀର ସେତେବେଳେ ଏକଦମ ସ୍ଥୂଳ ବାସ୍ତବ ଥିଲା ଏକଦମ ହଲଚଲ ହେଉନଥିଲା The first impression I had was the body I left behind has no life. ପ୍ରଥମ କହିଲେ ମୋର ମନେ ହେଲା ଶରୀର ବାହାରି ଆସିଲି ଯେଉଁ ଶରୀର ପଡ଼ିଗଲା ଶରୀରର ଜୀବନ ନଥିଲା ଭଳିଆ ଲାଗିଲା It was an immobile as that. ଶବ ଭଳିଆ ସେ କ'ଣ କରିଥିଲା ସ୍ଥିର ହେଇକି ପଡ଼ିଥିଲା I looked at it from above as if it was a garment that I had discarded in order to take up another. କହିଲେ ମୁଁ ଉପରୁ ତାକୁ ଦେଖିଲି ଶରୀରକୁ ଯେମିତି ଜଣେ ଗୋଟେ ପୋଷାକ ଫୋପାଡ଼ି ଦିଏ ଆଉ ଗୋଟେ ନୂଆ ପୋଷାକ ପିନ୍ଧିବା ପାଇଁ ଠିକ୍ ସେ ଭାବରେ ମୁଁ ଶରୀରକୁ ଛାଡ଼ିକି ଚାଲି ଆସିଛି Moreover, the experience was so concrete and living that there was no doubt that it was by far the best way to see things. କହିଲେ ଏତେ ବାସ୍ତବ ଥିଲା ଏଇ ଭାବରେ ହିଁ ଜିନିଷ ଗୁଡ଼ିକ ଦେଖିବା ଉଚିତ ବୋଲି ମୋ ମନେ ହେଲା ଜିନିଷ ଗୁଡ଼ିକ ଆମେ ତା ଭିତରେ ଅଛୁ ତେଣୁ ଆମେ ଜାଣିପାରୁନୁ ବାହାରୁ ଯାଇକି ଜିନିଷ ଗୁଡ଼ାକ ଦେଖିଲେ ଯଥାର୍ଥ ଭାବରେ ଦେଖାଯିବ Then when I re-entered into this rigid body, ଯେତେବେଳେ ଶରୀର ଭିତରୁ ଫେରି ଆସିଲି I remembered one after another what had happened. ଗୋଟେ ପରେ ଗୋଟେ ମୁଁ ମନେ ପକାଇବାକୁ ଚେଷ୍ଟା କଲି କ'ଣ କ'ଣ ମୁଁ ଦେଖିଲି and how I came out of this body and began to move from one compartment to another to see the spectacle which was unfolding in this vast train while they were sleeping at night. କହିଲେ ଲୋକମାନେ ଶୋଇଛନ୍ତି ମୁଁ ଗୋଟେ କମ୍ପାର୍ଟମେଣ୍ଟକୁ ଆଉ ଗୋଟେ କମ୍ପାର୍ଟମେଣ୍ଟ ଯାଇ ସବୁ ଦେଖିଲି ସବୁ ଗୁଡ଼ା ମନେ ପକାଇଲି ଯେ ମୁଁ କେମିତି ବାହାରି ଗଲି ଶରୀରରୁ ସବୁ ଗୋଟେ କମ୍ପାର୍ଟମେଣ୍ଟକୁ ଆଉ ଗୋଟେ କମ୍ପାର୍ଟମେଣ୍ଟ ଗଲି ଦେଖିଲି ସବୁ And early in the morning when I woke up I went round to see the compartment in order to verify with my experience was real. ଯେତେବେଳେ ମୁଁ ସକାଳୁ ଉଠିଲି ମୁଁ କମ୍ପାର୍ଟମେଣ୍ଟକୁ ସବୁ ବୁଲିବାକୁ ଆରମ୍ଭ କଲି ଦେଖିଲି ଯେ ମୁଁ ଯାହା ଦେଖିଥିଲି ସେୟା ନା ନାହିଁ ଦେଖିଲି ସବୁ ସେୟା ବୋଲି And what did I see? କହିଲେ କ'ଣ ଦେଖିଲି It was the same scene that I had seen at night. ରାତିରେ ମୁଁ ଯାହା ଦେଖିଥିଲି ସେଗୁଡ଼ା ହିଁ ଦେଖିଲି I found each one in his place as I had seen them last night. ଗଲା ରାତିରେ ମୁଁ ଯେମିତି ଦେଖିଥିଲି ସେଭଳି ଭାବରେ ସମସ୍ତଙ୍କୁ ନିଜ ନିଜ ଜାଗାରେ ଦେଖିଲି They were nearly in the same position. I could recognize them very well, but it was still vivid in my memory. ମୁଁ ଦେଖିଲି ମୋ ସ୍ପଷ୍ଟ ଥିଲା ମୋ ମନେ ଯେଉଁମାନେ ଯେଉଁ ଭାବରେ ବସିଥିଲେ ଦେଖିଥିଲି ରାତିରେ ସେଇ ଭାବରେ ସେମାନେ ବସିଛନ୍ତି And it was exactly what I was witnessing now physically, as concrete as this. This experience reinforced my conviction that there was a truer way of seeing than with the physical eyes. କହିଲେ ମୁଁ ଏଥିରେ ସ୍ପଷ୍ଟ ବୁଝିଲି ଏବଂ ଏଇ ଅନୁଭୂତି ମୋର ଆସିଲା ଯେ ଆମେ ଯେଉଁ ଜିନିଷ ଦେଖୁଛୁ ତା ଅପେକ୍ଷା ଆଉ ଭଲ ଦେଖାଯାଇପାରେ ଶରୀର ବାହାରି ଆସିଲେ ଆଉ ଶରୀର ବାହାରି ଆସିକି ଦେଖିଲେ ଭଲ ଦେଖାଯାଇପାରେ ଯେତେବେଳେ ଇଏ ଅମରକଙ୍କ କଥା ମନେ ଅଛି
ଅମଲ କିରଣ ଜଣେ ବମ୍ବେରେ ଥିଲେ, ଜଣେ ଆସିଲେ ସେତେବେଳେ ମାସକୁ ମୁଁ ଜାଣିନଥିଲି। ସେ କ'ଣ କଲେ, ଜଣେ ସାଧୁ ଆସିଛନ୍ତି ବୋଲି ଶୁଣିଲେ, ଖବରକାଗଜ ନା କେଉଁଠି ପଢ଼ିଲେ କି ଶୁଣିଲେ, କହିଲେ ତାଙ୍କୁ ଦେଖା କରିବାକୁ। ସାଧୁ ତାଙ୍କୁ ଗୋଟେ ଉପାୟ ବତେଇଦେଲେ। ସେ କହିଲେ ଯେ ଆଚ୍ଛା ଏଇ କାମ ତୁମେ କର। କେମିତି କ'ଣ କାମ? ନା ଶୋଇପଡ଼ିବ। ଶୋଇପଡ଼ିକିରି ନିଜକୁ ଭାବିବ ନିଜ ମୁଣ୍ଡ ଉପରେ ଅଛ ବୋଲି, ନିଜକୁ କାଢ଼ି ଆଣିବ, ଚେଷ୍ଟା କରିବ ନିଜକୁ ଉପରକୁ ଉଠି ଆଣିବା ପାଇଁ, ଚେଷ୍ଟା କରିବ ଉପରେ ମୁଣ୍ଡ ଉପରକୁ ଉଠିଯିବା ପାଇଁ। କହିଲେ ହଠାତ୍ ହେବନି, ଚେଷ୍ଟା କର, ତାପରେ ଦେଖିବ, ତାପରେ କ'ଣ ହେବ ମୋତେ କହିବ। ସେ କହିଲେ ମୁଁ ସେୟା କଲି, ଚେଷ୍ଟା କଲି, ବହୁତ ଦିନ ଧରି ଚେଷ୍ଟା କଲି, ଜମା ହୁଏନି ଜମା ହୁଏନି। ହଠାତ୍ କଲେ ମୁଁ ବାହାରି ଆସିଲି। ଗୋଟେ ଦିନ ମୁଁ ଶୋଇଛି, ହଠାତ୍ ଦେହରୁ ବାହାରି ଆସି ଦେଖିଲି ଯେ ମୁଁ ଫ୍ଲୋଟ୍। ସେ ଭାରି ରାସନାଲ୍ ତ, ବିରାଟ ଲୋକ ସେ, କେତେ ମାନେ ଏତେ ବୁଦ୍ଧିମାନ ଇଣ୍ଟେଲେକ୍ଚୁଆଲ୍ କମ୍ ଥାନ୍ତି। କହିଲେ ମୁଁ ଚାରିଆଡ଼େ ବୁଲିଲି। କହିଲେ ମୁଁ କେମିତି ବୁଲିଲି? ମୁଁ ଦେଖୁଛି ମୁଁ ଶରୀରରେ ପଡ଼ିକି ରହିଛି, ମୋ ଶରୀର, ମୁଁ ବୁଲିଲି କେମିତି? ସେ କହିଲେ ମୁଁ ଯାଇକିରି କାନ୍ଥକୁ ଛୁଇଁଲି, କାନ୍ଥ ଅଛି ନା ନାହିଁ। ପୁଣି ସେପଟେ ଉଡ଼ିକି ଗଲି, ଆର ପଟ କାନ୍ଥକୁ ଛୁଇଁଲି। କହିଲେ ଏମିତି ନିଜ ସାଙ୍ଗରେ ତର୍କ କରୁ ପୁଣି ଦେହ ଭିତରେ ପଶିଗଲି। ଏଇଟା ଏଇ ଯେଉଁ ତାଙ୍କର ଦେହରୁ ବାହାରି ଆସିବାଟା, ଏଇଟା ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଥିଲା। କିନ୍ତୁ ଯେଉଁ ଗୁଡ଼ାକ ଅସୁବିଧା ହେଉଛି, ପାଖରେ କେହି ଗାଇଡ଼ ନଥିଲେ, ବାହାରି ଆସିଲେ ପ୍ରୋବ୍ଲେମ୍ରେ ପଡ଼ିଯାଇପାରେ। ସେଥିପାଇଁ ପଣ୍ଡିଚେରୀରେ ସେ କାମ କରିପାରୁଥିଲେ। ତାଙ୍କୁ ମନା କରାହେଇଥିଲା ଯେ ବମ୍ବେ ଅନ୍ୟ ଜାଗାରେ ଗଲାବେଳେ ଏକୁ ନ କରିବା ପାଇଁ। ତାପରେ ପରମାନେଣ୍ଟଲି ଆସି ଆଶ୍ରମ ରହିଗଲେ, ଆଉ ଅସୁବିଧା କିଛି ହେଲାନି। ସୋ ଯେମିତି ଶରୀର କେମିତି, ଆମ ହାତ ଚାଲିଗଲେ ବି ଆମେ ରହୁଛୁ। ମନେକର ଜଣଙ୍କ ହାତ ନାହିଁ, ସେ ବି ରହୁଛି। ଗୋଡ଼ ଚାଲିଗଲେ ବି ରହୁଛି। ଠିକ୍ ସେଇ ଭାବରେ ତେଣୁ ହାତ ଆଉ ଗୋଡ଼ ତାର ହେଇପାରେ, କିନ୍ତୁ ସେ ନୁହେଁ ନିଜେ। ଲୋକଟା ହାତ ନୁହେଁ କି ଗୋଡ଼ ନୁହେଁ, କିନ୍ତୁ ଲୋକଟା ପାଖରେ ହାତ ଗୋଡ଼ ରହିଛି, ତାକୁ ୟୁଜ୍ କରିପାରେ। ଯେମିତି ଚଷମାଟା ମୁଁ ନୁହେଁ, କିନ୍ତୁ ବିନା ଚଷମାରେ ପଢ଼ିପାରୁନି। ଠିକ୍ ସେଇ ଭାବରେ ମଣିଷ ଯେଉଁ ଶରୀରକୁ ଧରିଛି, ସେ ଶରୀରଟା ସେ ନୁହେଁ। ଏଇ ଫିଲିଂ ଥ୍ରୁ ମେଡ଼ିଟେସନ୍ ଆସେ। ବା କେଉଁମାନଙ୍କର ସଂସ୍କାର ଥାଏ, ସେମାନଙ୍କର ଆରମ୍ଭରୁ ଚାଲି ଆସେ। କିନ୍ତୁ ସଂସ୍କାର ନଥିଲେ ଗଭୀର ଭାବରେ ଯେତେବେଳେ ଜଣେ ଏକାଗ୍ର ହୁଏ, ସ୍ଲୋଲି ଏ ଅନୁଭୂତି ସବୁ ରିପିଟ୍ ହେବାକୁ ଆରମ୍ଭ କରେ। ସେ ସ୍ପଷ୍ଟ ଦେଖେ ଶରୀରକୁ ସେ ଗ୍ରହଣ କରିଛି। ଯେମିତି ତାପରେ ଯାହାକୁ ସେ ମୁଁ ବୋଲି ଭାବେ, ସେ ମୁଁଟା ମୁଁ ଆକ୍ଚୁଆଲି ନୁହେଁ। ସେ ଗୋଟେ ରଙ୍ଗ କନସେପସନ୍ ବା ରଙ୍ଗ ଆଇଡେଣ୍ଟିଟି, ଯେ ଏଇଟା ହେଉଛି ମୁଁ ବୋଲି। ସେଇ ମୁଁକୁ ଟପିକରେ ଆଉ ଅଲଗା ବସ୍ତୁ ଥାଏ। ପଢ଼ିବା ବହୁତ ବଢ଼ିଆ। I had a similar experience in Paris when I fainted on the road. मतलब प्यारिस मोर आउ एक अनुभूति होता, मो रास्ता पर बेहोश हो पड़गली. It was during that period, I forget in which year it was, but it happened like this. I had a heavy dinner in the evening and then I went to see a film. माकले जे से समय कथा मो मन पड़नी, घटना है जे गोटे कोटि की भोजी खाया जाइए, बहुत बेसी भोजी खाइले, तापरे देन आई वेंट टू सी तापर फिल्म देखा गले. After the film, I came out with all that crowd which was still coming out and I found myself in the middle of these people. कहले बहुत लोग हॉल बाहरी आसुले, देखिए भितर मु ठिया होइछि. Suddenly I felt something strange. I felt giddy and I was feeling very uneasy and I did not know how. कहले हठात देखिली मते मुंड बुलेला और अस्वस्थ लगला, मु बुझी पारनी एमती कहीं लगुची. I fainted falling on the road. रास्तार पड़गले और बेहोश हो गले. I do not remember anymore what happened to me. Of course there was someone with me who was trying to take care of me. कहले मो संगे जने थिले, मो केयर नउथिले, किंतु एक्चुअली कोन घटला जाना पड़लेन से पड़गले. A minute later I saw that my body was lying on the road. There was a crowd looking at this body that has fainted. कहले मां कहले किछ समय पर देखली मो शरीर पड़ी रास्ता रे, आउ मु तक देखुची लोकन सब ठिया जमा होइछन्ती, कोन मोर हैला बेली देखिकरी. I asked myself, what is this? What has happened to me? Why I am like this? प्रश्न कली मु कोन हेछि, मु काई एमती पड़ी के रहिछि. I was like this and lying on the road. काई मो रास्ता रे पड़िछि. It was embarrassing lying there on the road. So I hurried to enter into the body that I had fainted.
बहुत असुविधा कथा रास्तार पड़क रहा से मुझे दौड़ी सर भितर गली पशिजापी आउ थे and as soon as I entered it the body stood up with a start as if nothing had happened जमती मो सहर भितर पशिगली मुझे ठिया पड़ली जमी मोर आगुरी कि I think I had indigestion बदहजमी बोध होता because I had truly eaten a very rich meal. But the most important thing is that even when I did not have a consciousness in the physical body, still there was another consciousness which I saw and directed me. Otherwise, it could have been lifted up a body that has fainted. जे गोटे चेतना शरीर भीतर थिला आ गोटे चेतना बाहर थिला जेहेतु गोटे चेतना बाहर थिला से शरीर को गाइड करथिला नहले आ कोन कोन हिचांता otherwise it could not have lifted up a body and that had fainted से शरीर चेतना भीतर पसिकरी ताको ऊपर उठी देला and I tell you it is not only this physical body that one sees but there are other better means to see feel them that the physical body स्थूल शरीर जमती देखुची अनेक आम अनेक जगह पढ़ीचु जे जड़े बहुत दूर में कौन घटुची जानीपारे जड़े व्यक्ति से मतलब निजे निजे कहते से ध्यान करते रूम रे बसिक से देखले गोटे आलुओ बाहर काखी मुंड पाख से आलुओ पछ पछे चलले आलुओ पछ पछ जाकि से पहुँचले बाड़ी रे देखले गोटे बड़ गचर गोटे साप गोड़े रही देखले आसिक पुणी सर भर चली आसे तापन सकाल गले साप गछ को देखा गछ एकदम फेंटेड है गछ मौली पड़ी अल्प दिन पर गछ मरीगला मैं कौन ता अर्थ ना अर्थ कौन हो पारे जे गछटा मरिया को बस कि कौट कारण सकाशे से देखागला एम सापटा गोड़े रही गले But to learn all this, I did not practice yoga or do some special exercise. It came to me like this, like some events in life. एसुपाई मु योग साधना करनी कि आउ किसी आसन फासन किसी करनी स्वाभाविक रूप से मो पाक चली आसला